माँ गालर कहीं हाथ दे बसछ मो बाबा मो मामा कहते तालचुआ जीवे बोली आते दिन है भी जगार दर्शन है ना से आमर गोटे गाँव रे दूर गोटे मंदिर अच्छी रिगागढ़ मंदिर जोटा बहुत पुराना मंदिर से जीवाई बहुत इच्छा अच्छी बट मो मामा कहते जीवे बोली कि मो बाबा नौ ना से मुझे टेंशन अच्छी। मैडम आपण कौन कहते ଯିବି कुआड़े जीवे आपण ଘରକୁ ଯିବି ଠାକୁର ପାଖକୁ ଯିବି। आपण घर कोठी ଆମ ଘର ତାଳଚୁଆ को गाँ ତାଳଚୁଆ ରାଜେଶ୍ୱରୀ ନଗର। ଆପଣ ଯିବେ ଆଜି ଗୁରୁବାର ଗୁରୁବାର ଘର ଯାଆନ୍ତିନି ପରା ଘର କ'ଣ ଏଟା ଆମ ଭଡ଼ା ଘର ନା ଏଟା କ'ଣ ଆମ ନିଜ ଘର? ମା ତମେ କ'ଣ ପାଇଁ ଯିବ? मुझे आम गाँव को आज मोर एग्जाम सरला मसे एग्जाम चलছে मिनिमम आज मोर एग्जाम सरला तो मुझे टे बुलिक आसे माइंड फ्रेश करके आसबे ना आ घरे केते दिन ये भड़ा घर रहे मत भल लगुनि। କ'ଣ ଘରକୁ ଯିବେ କ'ଣ କ'ଣ ପ୍ଲାନ୍ ଅଛି ଆଜି? ଯିବି ଘରକୁ ଯିବା ଠାକୁର ମନ୍ଦିରକୁ ଯିବା ତାପରେ କୋଉ ମନ୍ଦିର ଯିବେ ମ୍ୟାଡାମ? ରିଘାଗଡ଼ ଜଗନ୍ନାଥ ମନ୍ଦିର ଟିକେ ଯିବା ଆଉ ବହୁତ ଦିନ ହେଲା ଯାଇପାରିନୁ ଠାକୁର ପାଖକୁ ଯିବା ପାଇଁ ମାନେ ସମୟ ହେଉନି ଆଉ ଆଜି ଟିକେ ଡକ୍ଟର ମାନେ ଫାଙ୍କା ଅଛନ୍ତି ଡକ୍ଟର ବାରି ନାହିଁ ସେଥିପାଇଁ ଆଜି ଟିକେ ଡକ୍ଟର ବାରି ମାନେ ଆପଣଙ୍କର କ'ଣ ମାନେ ଡକ୍ଟର ଆସନ୍ତି ଆପଣଙ୍କର କ୍ଲିନିକ୍ ଅଛି? ହଁ ଆମର ଲ୍ୟାବ୍ ଅଛି। ଆଚ୍ଛା ଆପଣଙ୍କ ଲ୍ୟାବ୍ ନାଁ କ'ଣ? ଜୟଗୁରୁ ପାଥ ଲ୍ୟାବ୍। ଆଚ୍ଛା ଆପଣ ସେଠି କ'ଣ କରନ୍ତି? କ'ଣ କରନ୍ତି ଆପଣ? ଲ୍ୟାବ୍ର ମାଲିକ ନା କ'ଣ ମାଲିକାଣୀ? ନା ମାଲିକ ନୁହଁ ସାମାନ୍ୟ ଗୋଟେ କର୍ମଚାରୀ। ଆଚ୍ଛା ଆପଣଙ୍କୁ କ'ଣ ସେଠି ଦରମା ମିଳୁଛି? ବିନା ଦରମାରେ ଖଟୁଛି। କ'ଣ ପାଇଁ ବିନା ଦରମାରେ ଖଟୁଛନ୍ତି? 7,500 ଟଙ୍କା ମିଳୁଛି ମାସକୁ ବୋଲି ମୁଁ ଶୁଣିଥିଲି ସତ ନା ମିଛ? ଏସବୁ ମିଛ କଥା। ମିଛ କଥା সেটা তো নিজ ল্যাবরেটরি দরমা খাই। ଆଚ୍ଛା ତ ନିଜ ଲାବରେଟୋରୀ ଆଚ୍ଛା ହଉ ସାଇ ସ୍କୁଲ ଯାଇଛି ସାଙ୍ଗମାନେ ଆମେ ରହୁଛୁ ଏବେ ଦେଖା ହବ ପୁଣି ନେକ୍ସଟ ବ୍ଲଗରେ ଯେତେବେଳେ ଆମେ ଗାଁକୁ ଟ୍ରାଭେଲ କରିବୁ।